କୁମ୍ଭ ରାଶି ଦ ୱାର୍ଲଡ଼ କାର୍ଡ଼ ସିକ୍ସ ଅଫ୍ କପ୍ସ ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କର ୱାର୍ଲଡ଼ ଆଜି ଖୁବ୍ ସୁନ୍ଦର ପ୍ରଶଂସା ମିଳିବ ହାୟର ଅଥରିଟିଙ୍କ ପାଖରୁ ରେକଗ୍ନାଇଜେସନ୍ ମିଳିବ କିଛି ଗୁଡ୍ ୱିଶ୍ ମଧ୍ୟ ମିଳିବ ଯାତ୍ରା ଏଞ୍ଜେବୁଲ୍ ରହିବ ଦୂରଯାତ୍ରା କରୁଛନ୍ତି ଇଏ ବହୁତ ବଢ଼ିଆ ରହିବ ଦୂରଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ମଧ୍ୟ ନେବେ ଫାଇନାନ୍ସ ଦିଗ ବ୍ୟାଙ୍କ ଦିଗ ଟ୍ୟାକ୍ସ ଦିଗ ଏସବୁ ଯଦି କିଛି କାମ ଥିଲା ଇଏ ମଧ୍ୟ ହୋଇଯିବ ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ କିମ୍ବା ଆଗକୁ ସେମାନଙ୍କର କିଛି ଭଲ କାମ ମଧ୍ୟ ହେବ ଆପଣଙ୍କର ଧର୍ମ ସମ୍ବନ୍ଧିତ କାମ ଇଣ୍ଟେଲେକ୍ଚୁଆଲ୍ କାର୍ଯ୍ୟ କିମ୍ବା କିଛି ଟ୍ରାନ୍ସଫର୍ କିଛି ପସନ୍ଦର ଜାଗାକୁ ଯିବାକୁ ପାଇଁ ଚାହୁଁଛନ୍ତି କିଛି ଚେଷ୍ଟା କରନ୍ତୁ ଏ କାର୍ଯ୍ୟ ମଧ୍ୟ ହୋଇଯିବ ବହୁତ ବଢ଼ିଆ ଦିନ ଅଛି ଆପଣ ଆଜି ଲାଇମ୍ ଲାଇଟ୍ ରହିବେ ପୂଜାପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍ ଶୁଭ ସଂଖ୍ୟା 2 ଶୁଭ ସମ 11:05 ପ୍ରତିକାର ହେଉଛି ଆପଣଙ୍କ ପାଇଁ କ୍ଷୀର ହଳଦୀ ପିଅନ୍ତୁ ଦିନ ଆହୁରି ସୁନ୍ଦର ରହିବ